ବିପଦସଂକୁଳ ଅବସ୍ଥାରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ଟିକିଏ ବର୍ଷାରେ ଶ୍ରେଣୀଗୃହରେ ଲହଡ଼ି ଭାଙ୍ଗୁଛି ପାଣି, ଛାତରୁ ଅତଡ଼ା ଖସୁଥିବା ବେଳେ ଚଟାଣ ଫାଟି ନଷ୍ଟ। ସମ୍ବଲପୁର ରେଢ଼ାଖୋଲ ଏନ୍ଏସି 3 ନମ୍ବର ୱାର୍ଡରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। 1975 ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏହି ସ୍କୁଲ ପରିସରରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଥିବା ବେଳେ ଏଠାରେ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ପିଲା ପାଠ ପଢୁଥିବା ଶ୍ରେଣୀଗୃହର ଛାତରୁ ଅତଡ଼ା ଖସୁଥିବା ବେଳେ ଚଟାଣ ଫାଟି ଆଁ କରିଛି, ଫଳରେ ଶିକ୍ଷାଦାନ ପାଇଁ ପିଲାଙ୍କୁ ପଢ଼ାଇବା ପାଇଁ ଭୟ ଲାଗୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। କମ୍ପ୍ଲେନ୍ ବହୁତ ଥର କଲେନ, ଯେନ୍ଟାକି ବର୍ଷା ହେଲେ ପାଣି ଆମର ଟୋଟାଲ ସ୍କୁଲରେ ଆଠୁଏ ଆଠୁଏ ପଳେଇ ଯାଉଛି, ଘର ସ୍କୁଲ ଭିତରେ ଢୁକି ଯାଉଛି, ଛୁଆମାନେ ଟୋଟାଲ ଠିଆ ହେଉଛନ୍, ଉପରୁ କେତେବେଳେ ଘର ମାଡ଼ିବ ଏବେ ଠିକଣା ନାହିଁ। ଆଜି ବେଶ ଫାଟି ଯାଇଛି, ଉପରୁ ପାଣି ପଡ଼ୁଛି, ଆଉ ଛାତ ଟୋଟାଲ ବି ତ ନାଇଁ ନଥିବା କଥା। 4 ବର୍ଷ ଆଗରୁ ମୋର ଅଙ୍ଗନବାଡ଼ିର ଅବସ୍ଥା ଦେଖିକି ସ୍କୁଲ ଘର ଦେଲେ, ସ୍କୁଲର ଆଜି ବେଶ ସବୁ କଣା, ବର୍ଷା ହେଲେ ପାଣି ଏମିତି ହେଉଛି, ବସି ହେଉନି କି ପଢ଼ି ହେଉନି, ଘରଟା କଲେକ୍ଟର ଆଜ୍ଞାଙ୍କୁ ଇଏ କୁହାହେଇଥିଲା, ରିପୋର୍ଟ ଦେଇଥିଲା, ସେ ସ୍କୁଲ ଘର ଦେଲେ, ସ୍କୁଲ ଘର ବାରମ୍ବାର ସିଡ଼ିପ ସୁପରଭାଇଜରଙ୍କୁ ଜଣାଉଛି। ଗୋଟିଏ ପଟେ 5G ଯୋଜନାରେ ଶିକ୍ଷା ଭିତ୍ତିଭୂମିର ବିକାଶ ହେଉନଥିବା ସରକାର ଘୋଷଣା କରୁଛନ୍ତି, ଯେଉଁଥିପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କାର ରାଜସ୍ୱ ମଧ୍ୟ ଖର୍ଚ୍ଚ କରାଯାଉଛି। ତେବେ ଓଡ଼ିଶାର ଉପକୂଳରୁ ନେଇ ଉପାନ୍ତ ଇଲାକାରେ ଶିକ୍ଷା ଭିତ୍ତିଭୂମିର ବିକଳ ଚିତ୍ର ଦେଖିବାକୁ ମିଳିଛି। କେଉଁଠି ରାସ୍ତା ଅଭାବରୁ ବିପଦପୂର୍ଣ୍ଣ ଭାବେ ଛାତ୍ରଛାତ୍ରୀ ନଦୀନାଳ ପାର ହୋଇ ସ୍କୁଲ ଯାଉଥିବା ବେଳେ, ଆଉ କେଉଁଠି ଭଙ୍ଗା ଦଦରା ସ୍କୁଲ ଘରେ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି, ଯାହା ରାଜ୍ୟ ଶିକ୍ଷା ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଇଠି ଆମେ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାମ କରୁଛୁ, ଆଉ ଆମର ଏଇ ଯେଉଁ କ୍ଲାସରୁମ୍ ହେଉଛି ସେଗୁଡ଼ାକ ଅଛି, ଆମ ପ୍ରତ୍ୟେକ ପାଇଁ ଅଛି, କିନ୍ତୁ ଯେହେତୁ ଟିଚର ଆମ 4 ଜଣ, ଗୋଟେ କ୍ଲାସରେ 2ଟା କ୍ଲାସ ବସିବାକୁ ବାଧ୍ୟ, ଆଉ ବର୍ଷା ହେଇଗଲେ 3ଟା କ୍ଲାସ ପୁରାପୁରି ଉପରୁ ପାଣି ଗଳିକି ଓଦା ବି ହେଇଯାଉଛି, ଆଉ ଡ୍ରେନେଜ୍ର କିଛି ସୁବିଧା ନାହିଁ, ପାଣି ପୁରାପୁରି ଜମି ଯାଉଛି କ୍ଲାସରୁମ୍ ଆଗରେ। ସେଇଟା ଠିକ୍ ଅଛି, ମୁଁ କନ୍ସର୍ନ ଡିଓକୁ ଡାକିକି ତା'ର କ'ଣ ପଦକ୍ଷେପ ନେଇ ହେବ, କ'ଣ ଅବସ୍ଥା ହେଇଛି ତା ଷ୍ଟାଟସ୍ ନେଇକି ଆମେ ପୁଣି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ। କେବେ ରେଢ଼ାଖୋଲ ଏନ୍ଏସି 3 ନମ୍ବର ୱାର୍ଡରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ଉପରେ ପ୍ରଶାସନ ନଜର ପଡ଼ିବ ତାକୁ ଅପେକ୍ଷା। ସମ୍ବଲପୁର ରେଢ଼ାଖୋଲରୁ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।